ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମକୁ ମୁଁ ଧନ୍ୟବାଦ ଦିଏ, କାରଣ ସେ ଜୀବିତ ପବିତ୍ର ପରମେଶ୍ୱର, ମହାନ ଭୟଙ୍କର ବୀର ସଦାପ୍ରଭୁ। ଆଉ ତାଙ୍କର ପବିତ୍ର ମହାନାମକୁ ମୁଁ ଧନ୍ୟବାଦ କରୁଅଛି, କାରଣ ସେ ବିଗତ ଦିନମାନଙ୍କରେ ସମସ୍ତ ସମସ୍ୟା, ଅମଙ୍ଗଳ, ଦୁର୍ଘଟଣା ସମସ୍ତ ବିଷୟରୁ ସେ ମୋତେ ଉଦ୍ଧାର କରିଅଛନ୍ତି। ତେଣୁକରି ତାଙ୍କର ମହାନାମକୁ ମୁଁ ଧନ୍ୟବାଦ ଦିଏ। ଆଉ ପବିତ୍ର ପରମେଶ୍ୱରଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେଉଅଛି ଯେ ଆଜି ପବିତ୍ର ପରମେଶ୍ୱର ମୋତେ ଗୋଟେ ସୁନ୍ଦର ଦିନ ଦେଖିବା ପାଇଁ ଦେଲେ। ପୁଣି ତାଙ୍କର ଏଇ ଲକଡାଉନ୍ ସମୟରେ ତାଙ୍କର ବାକ୍ୟରୁ କିଛି କହିବା ନିମନ୍ତେ, ତାଙ୍କ ଲୋକମାନଙ୍କ ନିକଟରେ ପ୍ରେରଣ କରିବା ନିମନ୍ତେ ସେ ମୋତେ ଆହ୍ୱାନ କଲେ। ତେଣୁକରି ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦିଏ। ମୋର ପବିତ୍ର ପରମେଶ୍ୱରଙ୍କ ନାମ ସଦାସର୍ବଦା ଗୌରବାନ୍ୱିତ ହେଉ। ଆଉ ଆସୁ, ଆମେ ବାକ୍ୟ ନିକଟକୁ ଯିବା। ଆଉ ବାକ୍ୟ ନିକଟକୁ ଯିବା ପୂର୍ବରୁ ଗୋଟିଏ ପଦ ଆମେ ପାଠ କରିବା। ତାହା ଆପଣମାନେ ପାଇବେ ହିତୋପଦେଶ ତାର 28 ପର୍ବର 9 ପଦ। ଏହି ସ୍ଥାନରେ ଏପରି ଲେଖା ଅଛି, "ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।" ଆଉ ଏହି ସ୍ଥାନରେ ଜ୍ଞାନୀ ସୋଲୋମନ ପରମେଶ୍ୱରଙ୍କ ଠାରୁ ଆଗତ ଜ୍ଞାନ ଦ୍ୱାରା ସେହି ବାକ୍ୟ ଲେଖୁଅଛନ୍ତି ଯେ ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଆଉ ଆଜି ଆମେ ଦେଖିବା, ଅନେକ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ଅନ୍ୟମନସ୍କ ହେଇଥାନ୍ତି। ଆଉ ବିଶେଷ କରି ଏହି ବାକ୍ୟକୁ ଧ୍ୟାନ ଦିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଏହି ବାକ୍ୟ ପଢ଼ିବାର ଉଦ୍ଦେଶ୍ୟ ଯେ ଆଜି ଆମେ ଯେଉଁ ବାକ୍ୟ ଆମେ ଶୁଣୁଅଛୁ, ତାହା ଯେପରି ଆମେ ଧ୍ୟାନର ସହିତ ଶୁଣିବା। ଆଉ ଯଦି ବି ଆମେ ଚାହୁଁଅଛୁ ଯେ ଆମର ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ଭଳି ହେଉ ବୋଲି, ତାହେଲେ ଆମେ ଏହି ବାକ୍ୟକୁ ଧ୍ୟାନ କରି ଶୁଣିବା। ଆଉ ଯଦି ବି ଆମେ ଏହି ବାକ୍ୟକୁ ଶୁଣିବା ନାହିଁ, ତାହେଲେ ବାକ୍ୟ ସ୍ପଷ୍ଟ ଭାବରେ କହୁଅଛି ଯେ ଯେଉଁ ଲୋକ, ମାନେ ଯେନ୍ ବି ଲୋକ ହେଉ, ବ୍ୟବସ୍ଥା ମାନେ ବାକ୍ୟ ଶୁଣିବାରୁ, ମାନେ ଶ୍ରବଣ କରବା ଠାନୁ ଆପଣାର କର୍ଣ୍ଣ ଫେରାଏ, କର୍ଣ୍ଣକୁ ବନ୍ଦ କରେ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ। ଆମେ କେବେ ବି ଚାହିଁବା ନାହିଁ ଯେ ଆମର ପ୍ରାର୍ଥନା ଘୃଣାର ବିଷୟ ହେଉ ବୋଲି। ତେଣୁକରି ଆସୁ, ଆମେ ବାକ୍ୟ ନିକଟକୁ ଯିବା ଆଉ ଆମେ ଧ୍ୟାନର ସହିତ ବାକ୍ୟକୁ ଶ୍ରବଣ କରୁଥିବା। ଆସୁ, ଆମେ ବାକ୍ୟ ନିକଟକୁ ଯିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରେମୀ ପରମେଶ୍ୱର ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ ଈଶପା। ହଁ ପବିତ୍ର ପରମେଶ୍ୱର ପିତା, ତୁମେ ମୋତେ ଆଶୀର୍ବାଦ କରିଛ, ଅନୁଗ୍ରହ କରିଛ, ଦୟା କରିଛ। ହଁ ପବିତ୍ର ପରମେଶ୍ୱର, ମୋର ମାତାର ଉଦରରୁ ପବିତ୍ର ପରମେଶ୍ୱର ଭୂମିଷ୍ଠ ହେବା ପୂର୍ବରୁ ପବିତ୍ର ପରମେଶ୍ୱର ତୁମେ ମୋତେ ଅନୁଗ୍ରହ କଲ, ଆଶୀର୍ବାଦ କଲ। ପ୍ରଭୁ, ମୋର ବସିବା ଉଠିବା ପ୍ରତ୍ୟେକଟି ବିଷୟରେ ପ୍ରଭୁ ତୁମେ ମୋର ସହବର୍ତ୍ତୀ ପରମେଶ୍ୱର ହେଲ। ପୁଣି ପବିତ୍ର ପରମେଶ୍ୱର, ଆଜି ଗୋଟେ ସୁନ୍ଦର ଦିନ ଦେଖିବା ପାଇଁ ପୁଣି ଦେଲ ପିତା। ହଁ ପବିତ୍ର ପରମେଶ୍ୱର, ପ୍ରିୟ ପ୍ରଭୁ ଗୋ, ଆଜି ପବିତ୍ର ପରମେଶ୍ୱର ଏହି ଲକଡାଉନ୍ ସମୟରେ ମଧ୍ୟ ପବିତ୍ର ପିତା ତୁମର ବାକ୍ୟରୁ ପ୍ରଭୁ ତୁମ ଲୋକମାନଙ୍କ ନିକଟକୁ କିଛି କହିବା ନିମନ୍ତେ ପ୍ରଭୁ ତୁମେ ମୋତେ ଆଜି ସୁନ୍ଦର ସୁଯୋଗ ଦେଇଅଛ ପିତା। ତେଣୁକରି ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଅଛି। ହେ ଜୀବିତ ପବିତ୍ର ପରମେଶ୍ୱର ପିତା, ମୁଁ ତୁମକୁ ଆହ୍ୱାନ କରୁଛି, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର, ତୁମେ ଆସ ପବିତ୍ର ପରମେଶ୍ୱର, ମୋର ମୁଖ ଦ୍ୱାରା ତୁମେ କଥା ହୁଅ। ପ୍ରଭୁ, ଆଜି ଆମେ ବାକ୍ୟ ଶୁଣିବୁ ପିତା, ସେ ବାକ୍ୟ ପବିତ୍ର ପରମେଶ୍ୱର, ସେ ବାକ୍ୟ ଅନୁଯାୟୀ ପ୍ରଭୁ ଆମେ କାର୍ଯ୍ୟ କରି ପବିତ୍ର ପରମେଶ୍ୱର ପିତା ସେଇ ଅମ୍ଳାନ ମୁକୁଟର ଅଧିକାରୀ ହେଇପାରିବୁ। ପରମେଶ୍ୱର, ତୁମେ ଆମକୁ ସାହାଯ୍ୟ କର। ପ୍ରିୟ ପରମେଶ୍ୱର ପିତାକୁ ଆମର ପ୍ରାର୍ଥନା ଶୁଣିଅଛ ପ୍ରଭୁ, ଧନ୍ୟବାଦ ଦିଏ। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ହାଲେଲୁୟା, ହାଲେଲୁୟା। ଆସୁ, ଆମେ ବାକ୍ୟ ନିକଟକୁ ଯିବା। ଆଉ ଆମେ ପବିତ୍ର ଶାସ୍ତ୍ରାଂଶରୁ କାଢ଼ିବା ଜିରିମିୟ ତାର 9 ପର୍ବର 23 ପଦ। ଆଉ ବାକ୍ୟରେ ଏହିପରି ଲେଖା ଅଛି, "ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପଣ କରୁ, କିଅବା ବଳବାନ ଆପଣା ବଳରେ ଦର୍ପଣ କରୁ, ଧନବାନ ଆପଣା ଧନରେ ଦର୍ପଣ କରୁ।" ହାଲେଲୁୟା। ଆଉ ମୁଁ ଆଜି ଆପଣମାନଙ୍କୁ ତିନୋଟି ବିଷୟ କହିବା ପାଇଁ ଚାହୁଁଅଛି। ଆଉ ତାହା ହେଲା ଜ୍ଞାନବାନ, ଫାର୍ଷ୍ଟ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ସେକେଣ୍ଡ, ବଳବାନ ଆପଣା ବଳରେ ଦର୍ପ ନ କରୁ। ଥାର୍ଡ଼, ଧନବାନ ଆପଣା ଧନରେ ଗର୍ବ ନ କରୁ। ହାଲେଲୁୟା, ହାଲେଲୁୟା। ଆଉ ଏହି ବାକ୍ୟ ଜିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ପବିତ୍ର ପରମେଶ୍ୱର ସେ କହୁଅଛନ୍ତି। ଆଉ ସେ ଭବିଷ୍ୟତ ବକ୍ତା ଭାବରେ ତାଙ୍କୁ ନିଯୁକ୍ତ କରୁଅଛନ୍ତି। ଆଉ ସେ ଅନ୍ୟ ଜାଗାମାନଙ୍କୁ, ଅନେକ ସ୍ଥାନମାନଙ୍କୁ ସେ ପଠାଉଅଛନ୍ତି। ଆଉ ଏହି ସ୍ଥାନରେ ଆମେ ଜିରିମିୟ ତାର 1 ପର୍ବ ତାର 4 ପଦରୁ ମୁଁ ପାଠ କରୁଅଛି। ଏହି ସ୍ଥାନରେ ଏପରି ଲେଖା ଅଛି, ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ। ଆମେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ହାଲେଲୁୟା, ହାଲେଲୁୟା। ଆଉ ପବିତ୍ର ପରମେଶ୍ୱର ଜିରିମିୟ ଭବିଷ୍ୟତ ବକ୍ତାଙ୍କୁ, ମାନେ ଜିରିମିୟକୁ ସେ ଏହି ବିଷୟ କହୁଅଛନ୍ତି। ଆଉ ଆମେ ତୁମକୁ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ ବୋଲି ଯେତେବେଳେ କହୁଅଛନ୍ତି, ଜିରିମିୟ ଏହି ସ୍ଥାନରେ କହୁଅଛନ୍ତି, 6 ପଦରେ ଲେଖା ଅଛି, ଏଥିରେ ମୁଁ କହିଲି, ହାୟ ହାୟ ହେ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। Hallelujah, hallelujah. ଆଉ ଏହି ସ୍ଥାନରେ ଜିରିମିୟ କହୁଅଛନ୍ତି ଯେ ହାୟ ହାୟ ହେ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ଆପଣମାନେ ଜାଣିଅଛନ୍ତି ବାଳକ କାହାକୁ କହନ୍ତି। ଆଉ ମାନେ ଛୋଟ ସମୟରୁ ଏବେ 18 ବର୍ଷ ପର୍ଯ୍ୟନ୍ତ ନା ବାଳକ, 18 ବର୍ଷରୁ ମାନେ ଆଗକୁ ବାଳକ। ଆଉ ସେହିପରି ଅବସ୍ଥାରେ ପରମେଶ୍ୱର ଜିରିମିୟଙ୍କୁ ଧରୁଅଛନ୍ତି। ଜିରିମିୟଙ୍କୁ ସେ ଭବିଷ୍ୟତ ବକ୍ତା ଭାବରେ ସେ ନିଯୁକ୍ତ କରୁଅଛନ୍ତି ମୋର ପ୍ରିୟମାନେ। ଆଉ ସେଥିରେ ଜିରିମିୟ କହୁଅଛନ୍ତି ଯେ 7 ପଦରେ, ସରି, ପରମେଶ୍ୱର କହୁଅଛନ୍ତି 7 ପଦରେ, ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କରିବ। ଆଉ ଜିରିମିୟକୁ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଏହି କଥା କହିଲେ, ଆଉ ସେ ସମୟରେ ସେ ବାଳକ ଅବସ୍ଥାରେ ଜିରିମିୟ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ସେ ନିଯୁକ୍ତ କଲେ। ଆଉ ସେ ଅନ୍ୟ ଜାଗାମାନଙ୍କୁ ସେ କ'ଣ କଲେ ନା ସେ ପ୍ରେରଣ କଲେ। ଆଉ ଯିହୁଦାର ଦେଶ ନିକଟରେ ସେ ଲୋକମାନଙ୍କ ନିକଟରେ ସେ ଜିରିମିୟ ଭବିଷ୍ୟତ ବକ୍ତାଙ୍କୁ ସେ ପ୍ରେରଣ କରୁଅଛନ୍ତି। ମାନେ ସେ ସ୍ଥାନର ଲୋକମାନେ ବୋଧେ ଏହିପରି ଥିବେ, ତେଣୁକରି ସେ ଏହି ବାକ୍ୟ ସେହି ଲୋକମାନଙ୍କୁ କହୁଅଛନ୍ତି ଯେ ଜିରିମିୟ, ତୁମେ ଯାଅ ଆଉ ଏହି ଲୋକମାନଙ୍କୁ ଏହିପରି କୁହ। ଆଉ ସଦାପ୍ରଭୁ କହୁଅଛନ୍ତି ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଆଉ ମୁଁ ଫାଷ୍ଟ କହିବି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଆଜି ପରମେଶ୍ୱର ଆମ୍ଭମାନଙ୍କୁ, ଅନେକ ଲୋକ ମାନେ ସମସ୍ତଙ୍କୁ ସେ କ'ଣ କରିଅଛନ୍ତି ନା ଜ୍ଞାନ ପ୍ରଦାନ କରିଅଛନ୍ତି। ଆମେ ଯଦି ବି ଦେଖିବା, ପରମେଶ୍ୱର ସ୍ୱର୍ଗ ପୃଥିବୀ ସକଳ ବିଷୟ ସୃଷ୍ଟି କଲେ। ଆଉ ସେ ଯେତେବେଳେ ସମସ୍ତ ବିଷୟ ସୃଷ୍ଟି କଲେ, ଦେଖିଲେ ସେମାନଙ୍କର ଯତ୍ନ ନେବା ପାଇଁ କେହି ନାହିଁ। ଆଉ ତହିଁରେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କଲେ। ଆଉ ଯେତେବେଳେ ମନୁଷ୍ୟକୁ ସେ ସୃଷ୍ଟି କଲେ, ମନୁଷ୍ୟକୁ ମଧ୍ୟ ସେ କ'ଣ କହିଲେ ନା ଏକାକୀ ଦେଖିଲେ। ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ଯୋଡ଼ା ଯୋଡ଼ା ଅଛନ୍ତି, କିନ୍ତୁ ଆଦମକୁ ସେ ଏକା ଦେଖିଲେ। ଆଉ ଆଦମ ପାଇଁ ମଧ୍ୟ ଗୋଟିଏ ସହକାରିଣୀ ନିର୍ମାଣ କଲେ, ହବାକୁ ସେ ନିର୍ମାଣ କଲେ। ଆଉ ସେହି ଏଦନ ଉଦ୍ୟାନ ବଗିଚାରେ ସଦାପ୍ରଭୁ ଦୁଇଟି ବୃକ୍ଷ ଲଗାଇଥିଲେ। ଆଉ ଗୋଟେ ହେଲା ସତ୍ସତ୍ ଜ୍ଞାନଦାୟକ ବୃକ୍ଷ, ଆଉ ଗୋଟେ ହେଲା ଅମୃତ ବୃକ୍ଷ। ଆଉ ପବିତ୍ର ପରମେଶ୍ୱର ଯେତେବେଳେ ହବା ଆଦମକୁ ସେହି ସ୍ଥାନରେ ରଖିଲେ, ସେ ଆଜ୍ଞା କଲେ, ଆଉ ତମେ ସବୁ ଉଦ୍ୟାନର ସମସ୍ତ ଫଳ ଖାଇବ, ସମସ୍ତ କିଛି କରିବ, କିନ୍ତୁ ଏହି ଗୋଟେ ବୃକ୍ଷର ଫଳ ତୁମେ ଖାଇବ ନାହିଁ। ଆଉ ସେହି ସମୟରେ କ'ଣ ହେଲା ନା ସେହି ସମୟରେ ପବିତ୍ର ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ଅମାନ୍ୟ କରିଥିଲେ। ଶୈତାନ ଦ୍ୱାରା ଚାଳିତ ହୋଇ ହବା ସେହି ଫଳକୁ ଖାଇଲା ଆଉ ସେ ଜ୍ଞାନ ପାଇଲା। ଜ୍ଞାନ ଆଉ ବୁଦ୍ଧି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଲୋକମାନେ, ଅନେକ ଲୋକ କହନ୍ତି ଜ୍ଞାନ ଆଉ ବୁଦ୍ଧି ସମାନ, କିନ୍ତୁ ନାଇଁ, ଜ୍ଞାନ ଆଉ ବୁଦ୍ଧି ମଧ୍ୟରେ ବହୁତ ପାର୍ଥକ୍ୟ। ପରମେଶ୍ୱର ହବା ଆଦମକୁ ବୁଦ୍ଧି ଦେଇଥିଲେ, ଜ୍ଞାନ ଦେଇନଥିଲେ। ଆଉ ସେହିଦିନ ସେହି ଫଳ ଖାଇଲା ଆଦମ, ହବା ଖାଇଲେ। ଆଉ ସେଦିନ କ'ଣ କଲେ ନା ସେମାନେ ଜ୍ଞାନ ଅର୍ଜନ କଲେ। ଆଉ ପବିତ୍ର ପରମେଶ୍ୱର ସେମାନେ ସେଇ ଜ୍ଞାନ ପାଇଲେ ଆଉ ସେମାନେ ଜାଣିଲେ ଯେ ନିଜେ ଉଲଗ୍ନ ଅଛନ୍ତି ବୋଲି। ଆଗରୁ ସେମାନଙ୍କୁ ବୁଦ୍ଧି ଦିଆଯାଇଥିଲା, କିନ୍ତୁ ଜ୍ଞାନ ଦିଆଯାଇନଥିଲା, ଯାହାକି ସେମାନେ ଉଲଙ୍ଗ ଅବସ୍ଥାରେ ଥିଲେ ମଧ୍ୟ ସେମାନେ କେବେ ହିଁ ଜାଣିପାରୁନଥିଲେ ଯେ ଆମେ ଉଲଗ୍ନ ଅଛୁ। କିନ୍ତୁ ସେଇ ବୃକ୍ଷର ଫଳ ଯେତେବେଳେ ସେମାନେ ଖାଇଲେ, ସେମାନେ ଜ୍ଞାନ ପାଇଲେ ଆଉ ସେମାନେ ନିଜକୁ ନିଜେ ସେମାନେ ଜାଣିପାରିଲେ ଏବଂ ସେହି ଡିମ୍ବୁରି ବୃକ୍ଷର ପତ୍ରକୁ ସେମାନେ। ସିଲେଇ କରି ସେମାନେ ପିନ୍ଧିଲେ। ଆଉ ସେହି ସମୟରେ ପବିତ୍ର ପରମେଶ୍ୱର ସେମାନଙ୍କୁ ବାହାର କରିଦେଲେ। ଆଉ ସେହି ସମୟରେ କାହିଁକି ବାହାର କରିଦେଲେ ନା, ସେମାନଙ୍କର ଜ୍ଞାନ ଆସିଲା। ଆଉ ସେ ଜ୍ଞାନ ଦ୍ୱାରା କ'ଣ ହେଲା ନା, ସେଇ ଅମୃତ ବୃକ୍ଷର ଫଳ ଯେପରି ସେମାନେ ନ ଖାଇବେ, ତେଣୁକରି ସେମାନଙ୍କୁ ସେ କ'ଣ କଲେ ନା, ସେ ସ୍ଥାନରୁ ସେ ତଡ଼ିଦେଲେ। ଆଉ ପ୍ରଭୁଙ୍କର ଆଜ୍ଞାକୁ ସେମାନେ ଅମାନ୍ୟ କଲେ। ସେହିଦିନ ଯେତେବେଳେ ଆଦମ ଯେତେବେଳେ ହବାର କଥା ମାନି ସେ ଯେତେବେଳେ ଫଳ ଖାଇଲା, ଯେତେବେଳେ ତାର ନିକଟରେ ଜ୍ଞାନ ହେଲା, ସେହି ସମୟରେ ସେମାନେ ପରମେଶ୍ୱରଙ୍କ ଠାରୁ ଲୁଚିଲେ। ଆଉ ସେ ସ୍ଥାନରେ ଗୋଟେ ଗୀତ ଅଛି ମୋର ପ୍ରିୟମାନେ, ଆଉ ବହୁତ ସୁନ୍ଦର ଗୀତ, ଆଉ ମୁଁ ତାହା ଆପଣମାନଙ୍କୁ ଶୁଣାଉଅଛି। ପରମେଶ୍ୱର ଅତି ବ୍ୟାକୁଳ ସ୍ୱରରେ ସେ ଆଦମକୁ ଡାକୁଅଛନ୍ତି। बागे आंगन में, धरती गगन में, ईश्वर ने उसका आवाज दी। आदम, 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 कहाँ खो गया। ପରମେଶ୍ୱର ଅତି ବ୍ୟାକୁଳ ସ୍ୱରରେ ସେଇ ଆଦମକୁ ସେ ଡାକୁଅଛନ୍ତି। ଆଉ ସେ ଜ୍ଞାନ ପାଇଲା ସେଇ ଫଳ ଖାଇ। ଆଉ ପରମେଶ୍ୱର ତାଙ୍କୁ କ'ଣ କଲେ ନା, ସେହି ଏଦନ ଉଦ୍ୟାନରୁ ତାଙ୍କୁ ତଡ଼ିଦେଲେ। ଆଉ ଜ୍ଞାନ, ବୁଦ୍ଧି ସବୁ କିଛି ସଦାପ୍ରଭୁଙ୍କ ଠାରୁ ଆଗତ ହୋଇଅଛି ମୋର ପ୍ରିୟମାନେ। ଆଜି ମୋର କହିବାର ଉଦ୍ଦେଶ୍ୟ ଯେ ଜ୍ଞାନ ଆଉ ବୁଦ୍ଧି ସଦାପ୍ରଭୁଙ୍କ ନିକଟରୁ ଆସିଅଛି, କିନ୍ତୁ ଆଜି ଲୋକମାନେ ସେହି ପ୍ରଭୁଙ୍କ ଦ୍ୱାରା ପରମେଶ୍ୱରଙ୍କର ଆଗତ ଜ୍ଞାନ ବୁଦ୍ଧିକୁ ଆଜି କିପରି ଭାବରେ ୟୁଟିଲାଇଜ୍ କରୁଅଛନ୍ତି, କିପରି ଭାବରେ ବ୍ୟବହାର କରୁଅଛନ୍ତି, ତାହା ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୁଇ ଦୁଇ ଜଣଙ୍କର ବିଷୟରେ ବାଛିଅଛି ଆପଣମାନଙ୍କ ନିକଟରେ କହିବା ନିମନ୍ତେ। ଆଜି ମୁଁ ତାହା ଆପଣମାନଙ୍କୁ କହିବି ମୋର ପ୍ରିୟମାନେ। ପ୍ରଥମରେ ମୁଁ ଆପଣମାନଙ୍କୁ କହିବି ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ହାଲେଲୁୟା। ଆଉ ଫାର୍ଷ୍ଟ ଆମେ ଦେଖିବା ଜ୍ଞାନବାନ ଜ୍ଞାନୀ ସୋଲୋମନ କହନ୍ତି। ଆମେ ପାଇବା ଉପଦେଶକ ତାର 9 ପର୍ବର 11 ପଦ। ହାଲେଲୁୟା। ଆମେ ପାଇବା ଉପଦେଶକ ତାର 9 ପର୍ବର ତାର 11 ପଦରେ ଏହିପରି ଲେଖା ଅଛି ଯେ ମୁଁ ଫେରି ସୂର୍ଯ୍ୟ ତଳେ ଦେଖିଲି ଯେ ଦ୍ରୁତଗାମୀମାନଙ୍କୁ ବାଜି କି ବୀରମାନଙ୍କୁ ଜୟ ଅବା ଜ୍ଞାନୀମାନଙ୍କୁ ଅନ୍ନ କିମ୍ବା ବୁଦ୍ଧିମାନ ଲୋକମାନଙ୍କୁ ଧନ ଅଥବା ପଣ୍ଡିତମାନଙ୍କୁ ଅନୁଗ୍ରହ ଲବ୍ଧ ହୁଏ ନାହିଁ, ମାତ୍ର ସମସ୍ତଙ୍କ ପ୍ରତି ସମୟ ଓ ଦୈବ ଘଟଣା ଘଟେ। ହାଲେଲୁୟା, ହାଲେଲୁୟା। ସୋଲୋମନକୁ ପରମେଶ୍ୱର ଜ୍ଞାନ ଦେଲେ। ଆଜି ହୁଏତ ପରମେଶ୍ୱର ଯଦି ବି ଆମ ନିକଟକୁ ଆସିବେ ଆଉ କହିବେ ତୋର କ'ଣ ଦରକାର, ତାହେଲେ ଆମେ କ'ଣ କହିବା ନା, ଆମକୁ ଧନ ଦରକାର, ଆମକୁ ବହୁତ କିଛି ଲାଳସା ଆସିପାରେ। କିନ୍ତୁ ସେହି ସମୟରେ ଜ୍ଞାନୀ ସୋଲୋମନ ସେ କ'ଣ କରିଥିଲେ ନା, ଆମେ ଯଦି ପ୍ରଥମ ରାଜାବଳୀ ତାର 3ର 1ରୁ 10 ଆମେ ପାଠ କରିବା, ତାହେଲେ ସେ ସ୍ଥାନରେ ଲେଖା ଅଛି ସେ ଜ୍ଞାନ ମାଗିଥିଲେ ପରମେଶ୍ୱରଙ୍କ ନିକଟରେ। ତାଙ୍କ ରାଜ୍ୟକୁ ସେ ଉତ୍ତମ ଭାବରେ ଯେପରି ଚଳେଇ ପାରିବେ, ତେଣୁକରି ସେ ଜ୍ଞାନ ମାଗିଥିଲେ। ଆଉ ପରମେଶ୍ୱରଙ୍କର ସେହି ଜ୍ଞାନ ତାଙ୍କ ନିକଟରୁ ପ୍ରେରଣ ହୋଇଥିଲା। ଆଉ ସେ ଜ୍ଞାନକୁ ନେଇ ସେ କେବେ ହେଲେ ବି ସେ କ'ଣ କରୁଥିଲେ ନା, ସେ ଗର୍ବ କରୁନଥିଲେ, କେବେ ହେଲେ ସେ ଗର୍ବ କରୁନଥିଲେ। ଆଉ ତେଣୁକରି ପବିତ୍ର ପରମେଶ୍ୱର ତାଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଦୟା କଲେ। କିନ୍ତୁ ଆଜି ଅନେକ ଲୋକମାନେ ଅଛନ୍ତି, ପରମେଶ୍ୱର ଅନେକ ଲୋକକୁ ବୁଦ୍ଧି ଦେଇଅଛନ୍ତି, ଜ୍ଞାନ ଦେଇଅଛନ୍ତି, କିନ୍ତୁ ସେମାନେ ୟୁଟିଲାଇଜ୍ କରି ଜାଣିନାହାନ୍ତି, ସେମାନେ ବ୍ୟବହାର କରି ଜାଣିନାହାନ୍ତି ସେଇ ଜ୍ଞାନକୁ, ପରମେଶ୍ୱର ଦେଇଥିବା ଜ୍ଞାନକୁ। ଆଉ ଅନେକ ଲୋକ କ'ଣ କରନ୍ତି ନା, ସେମାନେ ଆପଣା ଆପଣାର ଜ୍ଞାନରେ ସେମାନେ କ'ଣ କରନ୍ତି ନା, ଦର୍ପ କରନ୍ତି, ଗର୍ବ କରନ୍ତି, ମୋର ଏତେ ଜ୍ଞାନ ଅଛି ବୋଲି। କିନ୍ତୁ ଏହି ସ୍ଥାନରେ ଆମେ ଦେଖିବା ଯେ ସୋଲୋମନ ସେ ଏକ ମହାନ ରାଜା, ସେ ପରମେଶ୍ୱରଙ୍କ ନିକଟରୁ ସେ ଜ୍ଞାନ ପାଇଅଛନ୍ତି। ପରମେଶ୍ୱର ନିଜେ କଥା କହି ଦର୍ଶନ ମାଧ୍ୟମରେ ତାଙ୍କୁ କଥା କହି ସେ ଜ୍ଞାନ ଦେଇଅଛନ୍ତି, କିନ୍ତୁ ତିଳେ ହେଲେ ତାଙ୍କର ଗର୍ବ ନାହିଁ। ଆଉ ଏ ସ୍ଥାନରେ ଆଉ ସେ ସମସ୍ତ ବିଷୟ ସେ ବ୍ୟାଖ୍ୟା କରି କହୁଅଛନ୍ତି ଯେ ଅସାର ଅସାର ସବୁ ହିଁ ଅସାର ବୋଲି ସେ କହୁଅଛନ୍ତି। ଆଉ ଏ ସ୍ଥାନରେ ଏହି ପଦ ପଢ଼ିଲା ମାତ୍ରେ ଆମେ ଜାଣିପାରୁଅଛୁ ଯେ ସୋଲୋମନଙ୍କର ମଧ୍ୟରେ ମନରେ ତାଙ୍କର ଯେଉଁ ଜ୍ଞାନ ଥିଲା, ସେହି ଜ୍ଞାନରେ ଗର୍ବ ନଥିଲା। ହାଲେଲୁୟା, ହାଲେଲୁୟା। ଆଉ ତେଣୁକରି ପବିତ୍ର ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ ଆଉ ଜ୍ଞାନବାନ ସୋଲୋମନ ସେ ଉତ୍ତମ ଭାବରେ ତାଙ୍କର ଜ୍ଞାନକୁ ବ୍ୟବହାର କରିଥିଲେ ଏବଂ ସେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରୁ। କିନ୍ତୁ ଆଉ ଜଣେ ବ୍ୟକ୍ତି ଥିଲା, ସେ ପରମେଶ୍ୱର ଦେଇଥିବା ଜ୍ଞାନକୁ ସେ ବ୍ୟବହାର କରି ଜାଣିଲା ନାହିଁ, ମୋ ପ୍ରିୟମାନେ। ଆଉ ସେ ହେଉଛି ଲୁସିଫର। ପରମେଶ୍ୱରଙ୍କର ତିନୋଟି ପ୍ରଧାନ ଦୂତ ଥିଲେ, ମୋର ପ୍ରିୟମାନେ, ଆପଣମାନେ ସମସ୍ତେ ଜାଣିଅଛନ୍ତି। ପ୍ରଥମରେ ଲୁସିଫର, ସେ ପରମେଶ୍ୱରଙ୍କର ପ୍ରଶଂସାକାରୀ ଥିଲେ। ସେକେଣ୍ଡରେ ମିଖାଏଲ, ଯିଏକି ଯୁଦ୍ଧ କରନ୍ତି। ଥାର୍ଡରେ ଗାବ୍ରିଏଲ, ଯିଏକି ବାର୍ତ୍ତାବାହକ। ଆଉ ଏହି ତିନୋଟି ପ୍ରଧାନ ଦୂତ ମଧ୍ୟରୁ ପରମେଶ୍ୱର ଲୁସିଫରକୁ ସେ ଶ୍ରେଷ୍ଠତର ଅଧିକାର ଦେଇଥିଲେ, ମୋର ପ୍ରିୟମାନେ। ଲୁସିଫରକୁ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରିଥିଲେ, କିନ୍ତୁ ସେ ଲୁସିଫର ତାର ଜ୍ଞାନକୁ ସେ ୟୁଟିଲାଇଜ୍ କରିପାରିଲା ନାହିଁ। ତାର ଜ୍ଞାନକୁ ସେ ଉତ୍ତମ ଭାବରେ ସେ ବ୍ୟବହାର କରି ଜାଣିଲା ନାହିଁ। ପରମେଶ୍ୱରଙ୍କ ଠାରୁ ମଧ୍ୟ ଆହୁରି ଶ୍ରେଷ୍ଠ ହେବି ବୋଲି ସେ ଜ୍ଞାନ କଲା, ମନେ କଲା। ଆଉ ପରମେଶ୍ୱର ତାଙ୍କୁ କ'ଣ କଲେ? ସେ କ'ଣ କଲେ ନା ପରମେଶ୍ୱର ତାକୁ ପାତାଳକୁ ଠେଲି ଦେଲେ। ପରମେଶ୍ୱର ତାକୁ ପାତାଳକୁ ଠେଲି ଦେଲେ। ଆଉ ପରମେଶ୍ୱର ତାକୁ ବହୁତ ଜ୍ଞାନରେ ବୁଦ୍ଧିରେ ସେ ପରିପୂର୍ଣ୍ଣ କରିଥିଲେ। ଆଉ ସେ ଜ୍ଞାନକୁ ସେ କ'ଣ କରିଥିଲେ ନା ବ୍ୟବହାର କରି ଜାଣିନଥିଲେ, ଯଦ୍ୱାରା କି ସେ ଆଜି ପାତାଳ କୁଣ୍ଡରେ ଅଛି। ସେ ତାର ପରମେଶ୍ୱର ଦେଇଥିବା ଜ୍ଞାନକୁ ସେ କ'ଣ କଲା ନା ଗର୍ବ କଲା, ତହିଁରେ ଗର୍ବ କଲା। ଆଜି ମୋର ପ୍ରିୟମାନେ, ଆଜି ଯଦି ବି ପରମେଶ୍ୱର ଆମକୁ ଜ୍ଞାନ ଦେଇଅଛନ୍ତି, ବୁଦ୍ଧି ଦେଇଅଛନ୍ତି, ତାହା ଆମେ ଆମର ନିଜ ଆଡ଼ୁ ବୋଲି ନ ଭାବୁ। ତାହା କେବଳ ପରମେଶ୍ୱରଙ୍କର ଆଡ଼ୁ। ସେଇଦିନ ହବା ଆଦମ ଯେତେବେଳେ ସେହି ଜ୍ଞାନର ଫଳ ଖାଇଲେ, ସେତେବେଳେ ପରମେଶ୍ୱର ତାଙ୍କଠାରୁ ସେ ଜ୍ଞାନକୁ ନେଇଯାଇ ପାରିଥାନ୍ତେ, କିନ୍ତୁ ନାହିଁ, ସେ ନେଲେ ନାହିଁ। ପରମେଶ୍ୱର ଜ୍ଞାନ ଦେଲେ। ଆଉ ଆପଣମାନେ ଭୁଲନ୍ତୁ ନାହିଁ ଯେ ଜ୍ଞାନ ପରମେଶ୍ୱରଙ୍କ ନିକଟରୁ ଆସିଅଛି। ହାଲେଲୁୟା। ଜ୍ଞାନ ପରମେଶ୍ୱରଙ୍କ ନିକଟରୁ ଆସିଅଛି। ଆଉ ଯଦି ବି ଆମର ନିକଟରେ ଜ୍ଞାନ ଅଛି, ତାହେଲେ ଆମେ ସେହି ଜ୍ଞାନରେ ଦର୍ପ କରିବା ନାହିଁ, ଗର୍ବ କରିବା ନାହିଁ। ଆଉ ଆମେମାନେ ଦେଖିଲା ଯେ ଲୁସିଫର ସେ ଜ୍ଞାନକୁ ନେଇ ଗର୍ବ କଲା ଆଉ ସେ ପାତାଳ କୁଣ୍ଡରେ ନିକ୍ଷିପ୍ତ ହେଲା। କିନ୍ତୁ ସୋଲୋମନ, ରାଜା ସୋଲୋମନ, ଜ୍ଞାନୀ ସୋଲୋମନ ସେ ଜ୍ଞାନକୁ ଉତ୍ତମ ଭାବରେ ବ୍ୟବହାର କଲେ, ତେଣୁକରି ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ଆମେ ସେକେଣ୍ଡରେ ଦେଖିବା ବଳବାନ। ବଳବାନ ଆପଣା ବଳରେ ଦର୍ପ ନ କରୁ। ହାଲେଲୁୟା, ହାଲେଲୁୟା। ଆଉ ଆମେ ଦେଖିବା ଯେ ପରମେଶ୍ୱର ଦାଉଦଙ୍କୁ ସେ ବଳବାନ କରିଥିଲେ। ହାଲେଲୁୟା। ଆଉ ଆମେ ତାହା ପାଠ କରିବା ପ୍ରଥମ ସାମୁଏଲ ତାର 17 ପର୍ବ ତାର 34ରୁ ମୁଁ ପାଠ କରୁଅଛି। ତହୁଁ ଦାଉଦ ସାଉଳଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ, ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଳ ମଧ୍ୟରୁ ଛୁଆ ଘେନିଗଲେ ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି, ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କର ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ହାଲେଲୁୟା, ହାଲେଲୁୟା। ଆମେ ଦେଖିବା ଦାଉଦ ସେ ଯୁବା ଅବସ୍ଥାରେ ତାଙ୍କୁ ଯେତେବେଳେ ସେହି ଯୁଦ୍ଧ ସମୟରେ ତାଙ୍କର ଭାଇମାନଙ୍କ ନିକଟକୁ ତାଙ୍କର ପିତା ପଠାଉଅଛନ୍ତି, ଆଉ ସେହି ସମୟରେ ସେ କ'ଣ କରୁଅଛନ୍ତି ନା ପଲେଷ୍ଟୀୟ ଗଲିଆତ ନିକଟରେ ସେ ଯୁଦ୍ଧ କରିବା ନିମନ୍ତେ ସେ ଯେତେବେଳେ ବାହାରୁଅଛନ୍ତି, ସେତେବେଳେ ସାଉଳ ରାଜା ସେ ମନା କରୁଅଛନ୍ତି। ଆଉ ସେହି ସମୟରେ ଏହି ସ୍ଥାନରେ କହୁଅଛନ୍ତି ଯେ ଦାଉଦ ଆଉ ସେ ଯେତେବେଳେ ମେଷପଳ ଚରାଉଥିଲେ, ସେହି ସମୟରେ ସିଂହ ଆସିଲେ, ଭାଲୁ ଆସିଲେ, ସେମାନଙ୍କର ମୁଖକୁ ସେ ଫାଡ଼ି ସେ ଛେଲି ଛୁଆକୁ ସେ ରକ୍ଷା କରୁଥିଲେ। ଏତେ ଶକ୍ତି ପବିତ୍ର ପରମେଶ୍ୱର ଦେଇଥିଲେ ତାଙ୍କୁ, ଏତେ ବଳବାନ କରିଥିଲେ। କିନ୍ତୁ ସେହି ବଳବାନରେ ଦାଉଦ କେବେ ହେଲେ ଗର୍ବ କରିନଥିଲେ। ହାଲେଲୁୟା। ତାଙ୍କର ସେହି ବଳରେ ଦାଉଦ କେବେ ହେଲେ ସେ ଗର୍ବ କରିନଥିଲେ। ଆଉ ପ୍ରତ୍ୟେକଟି ସମୟରେ ପ୍ରଭୁଙ୍କ ନାମ ନେଇ ସେ ସେହି ସିଂହକୁ, ସେହି ଭାଲୁକୁ ସେ ମାରୁଥିଲେ। ଆଉ ସେ ନିଜର ବଳକୁ ଗର୍ବ କରି ସେ କେବେ ହେଲେ ଏହି ବି ସମସ୍ତ ବିଷୟ କରୁନଥିଲେ। କିନ୍ତୁ ମୋର ପବିତ୍ର ପରମେଶ୍ୱରଙ୍କର ନାମ ନେଇ ସେ କ'ଣ କରୁଥିଲେ ନା, ଭାଲୁ, ସିଂହ ସମସ୍ତଙ୍କୁ ସେ ବିଦୀର୍ଣ୍ଣ କରୁଥିଲେ। ଆଉ ତେଣୁକରି ପବିତ୍ର ପରମେଶ୍ୱର ତାଙ୍କୁ କ'ଣ କଲେ ନା, ସେହି ଗଲିଆତ, ସେହି ପଲେଷ୍ଟୀୟ ଗଲିଆତକୁ ମାରିବା ନିମନ୍ତେ ତାଙ୍କୁ ଶକ୍ତି ଦେଲେ। ଆଉ ସେହିଦିନ ସେ ଜୟ ହୋଇଥିଲେ ଆଉ ସେ ସ୍ଥାନର ଲୋକମାନଙ୍କୁ ସେ ସୁରକ୍ଷା ଦେଇଥିଲେ। ଆଉ ସେ କ'ଣ କରିଥିଲେ ନା, ସେ ରାଜା ଅଭିଷିକ୍ତ ହୋଇଥିଲେ। ହାଲେଲୁୟା। ପ୍ରଭୁ ତାଙ୍କୁ ବଳ ଦେଇଥିଲେ, କିନ୍ତୁ ସେହି ବଳରେ ଦାଉଦ ଗର୍ବ କରିନଥିଲେ। ତେଣୁକରି ତାଙ୍କୁ ପରମେଶ୍ୱର ରାଜା ଅଭିଷିକ୍ତ କରିଥିଲେ। ସେହିଦିନ ସେ ସେହି ଆଶୀର୍ବାଦ ସେ ପାଇଥିଲେ। ସେ ଗୋଟେ ରାଜାର କନ୍ୟାକୁ ସେ ବିବାହ କଲେ। ଆଉ ଏ ସ୍ଥାନରେ ଆମେମାନେ ଯଦି ବି ପାଠ କରିବା, ତାହେଲେ ଲେଖା ଅଛି, ଦାଉଦ କହୁଅଛନ୍ତି, ମୁଁ ଏଡ଼େ ବଡ଼ ରାଜାର ମାନେ ଜ୍ୱାଇଁ ହେବାର ଯୋଗ୍ୟ ନୁହେଁ ବୋଲି ସେ କହୁଅଛନ୍ତି। ଆଉ ସେ ଏତେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, କାହିଁକି ନା ସେ ତାଙ୍କର ବଳକୁ ନେଇ ସେ ଗର୍ବ କରିନଥିଲେ। ସେ ଯେଉଁ ବଳ ଦେଇଥିଲେ, ସେ ପରମେଶ୍ୱର ଦେଇଥିଲେ ବୋଲି ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ଆଉ ପରମେଶ୍ୱରଙ୍କ ନାମରେ ସେ କ'ଣ କରୁଥିଲେ ନା, ସେ ଏହି ସମସ୍ତ କାର୍ଯ୍ୟ କରୁଥିଲେ। ଆପଣମାନେ ଏହାକୁ ଭଲ ଭାବରେ ପାଠ କରିନେବେ। ଆଉ ସେଦିନ ସେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସେକେଣ୍ଡ ବଳବାନ, ଯିଏକି ପଲେଷ୍ଟୀୟ ଗଲିଆତ, ସେ କ'ଣ କଲା ନା, ନିଜର ବଳକୁ ନେଇକିନା ସେ କ'ଣ କଲା ନା, ଗର୍ବ କରୁଥିଲା। ନିଜର ବଳକୁ ନେଇ କ'ଣ କଲା ନା, ସେ ଗର୍ବ କରୁଥିଲା। ଆଉ ତେଣୁକରି ତାର ପରିଣାମ କ'ଣ ହେଲା ନା, ସେ ଦଣ୍ଡ ମାନେ ମୃତ୍ୟୁ ଭୋଗ କଲା। ହାଲେଲୁୟା। ସେ ଆପଣା ଗର୍ବକୁ ନେଇକିନା, ସେ ନିଜର ବଳକୁ ନେଇକିନା ସେ ଗର୍ବ କଲା, ତେଣୁକରି ସେ ମୃତ୍ୟୁବରଣ କଲା। କିନ୍ତୁ ଦାଉଦଙ୍କୁ ପରମେଶ୍ୱର ଏତେ ବଳବାନ କରିଥିଲେ, ସିଂହମାନଙ୍କୁ ସେ ମାରି ପକାଉଥିଲେ, ବିଦୀର୍ଣ୍ଣ କରି ପକାଉଥିଲେ, ଭାଲୁମାନଙ୍କୁ ସେ ବିଦୀର୍ଣ୍ଣ କରି ପକାଉଥିଲେ। ଆଉ ଏହିପରି ଶକ୍ତି, ଏହିପରି ବଳବାନ ଦେଇଥିଲେ ପରମେଶ୍ୱର। କିନ୍ତୁ ଦାଉଦଙ୍କର ମାନେ ମନରେ ଟିକେ ହେଲେ ବି ଗର୍ବ ନଥିଲା। ସେ ସବୁ ସମୟରେ ପବିତ୍ର ପରମେଶ୍ୱରଙ୍କର ନାମ ନେଉଥିଲେ। ଏହି ସ୍ଥାନରେ ଆମେ ଦେଖିବା, ସେ ଗଲିଆତକୁ ମଧ୍ୟ ଯେତେବେଳେ ବଧ କରୁଅଛନ୍ତି, ସେ ପବିତ୍ର ପରମେଶ୍ୱରଙ୍କ ନାମ ନେଇ ଏକା ବଧ କରୁଅଛନ୍ତି। ହାଲେଲୁୟା, ହାଲେଲୁୟା। ସେ ଆପଣାର ବଳ ପାଇଅଛନ୍ତି, ସେହି ଗର୍ବରେ ସେ ମାରୁନାହାନ୍ତି। ସେ ପରମେଶ୍ୱରଙ୍କ ନାମ ନେଇ ସେ ଗଲିଆତକୁ ମାରୁଅଛନ୍ତି। କିନ୍ତୁ ଗଲିଆତ ସେ କ'ଣ କଲା ନା, ତାର ବଳରେ, ନିଜର ବଳରେ ସେ ଗର୍ବ କଲା ଆଉ ସେ ମୃତ୍ୟୁବରଣ କଲା। ଆମେ ଦେଖିବା ଥାର୍ଡ, ଧନବାନ। ଧନବାନ ଆପଣା ଧନରେ ଦର୍ପଣ କରୁ। ଆଜି ଅନେକ ଲୋକମାନେ ଅଛନ୍ତି ମୋର ପ୍ରିୟମାନେ, ଯେଉଁମାନେ ପବିତ୍ର ପରମେଶ୍ୱରଙ୍କ ନିକଟରୁ ଆଗତ ଧନରେ ସେମାନେ ଗର୍ବ ଅନୁଭବ କରନ୍ତି। ଗର୍ବ ଅନୁଭବ କରନ୍ତି ସେମାନେ। ଆଉ ଏ ସ୍ଥାନରେ ଆମେ ଦେଖିବା ଆୟୁବ। ଆୟୁବ ଜଣେ ଧନୀ ବ୍ୟକ୍ତି ଥିଲେ ମୋର ପ୍ରିୟମାନେ। ଆଉ ଆମେ ପାଠ କରିବା ଆୟୁବ ତାର 1 ପର୍ବ। ଆୟୁବ ତାର 1 ପର୍ବ ମୁଁ ଆପଣମାନଙ୍କ ନିକଟରେ ପାଠ କରୁଅଛି। ଉଷ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର 7 ପୁତ୍ର ଓ 3 କନ୍ୟା ଜନ୍ମିଥିଲେ। ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ହାଲେଲୁୟା, ହାଲେଲୁୟା। ଆୟୁବ ଗୋଟେ ଧନୀ ବ୍ୟକ୍ତି ଥିଲା ମୋର ପ୍ରିୟମାନେ, କିନ୍ତୁ ପରମେଶ୍ୱର ଦେଇଥିବା ଧନରେ ସେ ଗର୍ବ କରିନଥିଲା। ଆଉ ଆମେ ଯଦି ବି ଦେଖିବା ତାର 1 ପର୍ବ ତାର 21-22ରେ, ଆଉ ଏଇ ସ୍ଥାନରେ ଆମେ ପଢ଼ିଲେ ହିଁ ଜାଣିପାରିବା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଟାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହିସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ହାଲେଲୁୟା। ଆଉ ଯଦି ବି ଆମର ପାଖରେ ଧନ ଅଛି, ଯଦି ବି ସେ ଧନ ଚାଲିଯାଏ, ତାହେଲେ ଆମେ ପରମେଶ୍ୱରଙ୍କୁ ଦୋଷାରୋପ କରିଥାଉ। ଆଉ ମୋର ପାଖରେ ଏତେ ଧନ ଥିଲା, କୁଆଡ଼େ ଗଲା ସେ ଧନ ବୋଲି ଆମେ ଚିନ୍ତାରେ ରହିଯାଇଥାଉ। କିନ୍ତୁ ଏହି ସ୍ଥାନରେ ଆୟୁବ ସେ ତାଙ୍କର ଧନରେ ସେ ଗର୍ବ କରୁନାହାନ୍ତି। ଆଉ ସେ କହୁଅଛନ୍ତି ଯେ ପରମେଶ୍ୱର ଦେଲେ ଆଉ ପରମେଶ୍ୱର ନେଇଅଛନ୍ତି, ତାଙ୍କ ନାମ ଧନ୍ୟ ହେଉ। ଆଉ ସେ ପରମେଶ୍ୱରଙ୍କୁ ଦୋଷାରୋପ କରୁନାହାନ୍ତି। ଆଉ ତହିଁର ଆଶୀର୍ବାଦ ଆମେ ଦେଖିବା ଆୟୁବ ତାର 42 ପର୍ବ ତାର 12-13 ମୁଁ ଆପଣମାନଙ୍କ ନିକଟରେ ପାଠ କରୁଅଛି। ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ ଓ 6,000 ଉଷ୍ଟ୍ର ଓ 1000 ହଳ ବଳଦ ଓ 1000 ଗର୍ଦ୍ଦଭୀ ହେଲେ ମଧ୍ୟ ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ। ହାଲେଲୁୟା। ସେ ପ୍ରଥମ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥା ପବିତ୍ର ପରମେଶ୍ୱର ଆୟୁବକୁ ଅନୁଗ୍ରହ କଲେ, ଅଧିକ ରୂପେ ଦେଲେ। କାହିଁକି ନା ସେ ଆପଣା ଧନରେ କେବେ ହିଁ ଗର୍ବ କରିନଥିଲା। ମୋର ପ୍ରିୟମାନେ, ସେ ଆପଣା ଧନରେ କେବେ ହିଁ ଗର୍ବ କରିନଥିଲା। ଆଉ ଗୋଟେ ଧନବାନ ବିଷୟରେ ଆମେ ଦେଖିବା, ଆଉ ସେ କିପରି ଭାବରେ ସେ ଆପଣା ଧନରେ ସେ ଗର୍ବ କରୁଅଛି ଆଉ ତାର ପରିଣାମ କ'ଣ ହେଉଅଛି, ଆମେ ପାଇବା ଦାନିଏଲ ପୁସ୍ତକ ତାର 4 ପର୍ବର 28 ପଦ ମୁଁ ଆପଣମାନଙ୍କ ନିକଟରେ ପାଠ କରୁଅଛି। ରାଜା ନବୂଖଦନିତ୍ସର ପ୍ରତି ଏହିସବୁ ଘଟିଲା। 12 ମାସର ଶେଷରେ ସେ ବାବିଲର ରାଜପ୍ରାସାଦରେ ବୁଲୁଥିଲା। ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତି ବାବିଲ ନୁହେଁ? ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୂଖଦନିତ୍ସର, ତୁମକୁ ଏହି କଥା କୁହାଯାଉଅଛି, ତୁମଠାରୁ ରାଜ୍ୟ ଗଲା। ହାଲେଲୁୟା, ହାଲେଲୁୟା। ଆଉ ରାଜା ନବୂଖଦନିତ୍ସର ସେ ଗୋଟେ ରାଜା, ଆଉ ତାର ବାବିଲରେ ସେ ରାଜପ୍ରାସାଦରେ ସେ ଭ୍ରମଣ କରୁଥିଲା। ଆଉ ସେ ଭ୍ରମଣ କରୁ କରୁ ତାର ସମସ୍ତ ବିଷୟ ତାର ଚକ୍ଷୁ ଗୋଚର ଯେତେବେଳେ ହେଉଅଛି, ସେ ଗର୍ବ ଅନୁଭବ କରୁଅଛି। ଆଉ ସେ କ'ଣ କହୁଅଛି? ଏହି ସ୍ଥାନରେ ଆମେ ପାଠ କରୁଅଛୁ ଯେ ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତି ବାବିଲ ନୁହେଁ? ଆଉ ସେହି କଥା ଯେତେବେଳେ ମୁଖରେ ଥାଉ ଥାଉ, ପବିତ୍ର ପରମେଶ୍ୱର ରାଜାର ମୁଖରେ ଏହି କଥା ଥାଉ ଥାଉ, ଲେଖା ଅଛି ଏହି ସ୍ଥାନରେ ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୂଖଦନିତ୍ସର, ତୁମକୁ ଏହି କଥା କୁହାଯାଉଅଛି, ତୁମଠାରୁ ରାଜ୍ୟ ଗଲା। ହାଲେଲୁୟା, ହାଲେଲୁୟା। ଆଉ ସିଏ ଆପଣା ଧନରେ ସେ ଗର୍ବ କଲା ମୋର ପ୍ରିୟମାନେ। ଆଉ ତାର ପରିଣାମ କ'ଣ ହେଲା ଆପଣମାନେ ଜାଣୁଅଛନ୍ତି। ଏକରେ ଫାର୍ଷ୍ଟରେ ସେ ମନୁଷ୍ୟମାନଙ୍କ ଠାରୁ ଦୂରୀକୃତ ହେଲା। ସେକେଣ୍ଡରେ ସେ କ୍ଷେତ୍ରସ୍ଥ ପଶୁ ମାନଙ୍କ ସହିତ ବସତି କଲେ। ଥର୍ଡରେ ବଳଦ ନ୍ୟାୟ ସେ ତୃଣ ଭୋଜନ କଲେ। ଆଉ ଆମେ ଯଦି ବି ତଳକୁ ଦେଖିବା, ସେ ମୁଁ ପାଠ କରୁଅଛି, ପୁଣି ତୁମେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମର ବସତି ହେବ। ବଳଦ ନ୍ୟାୟ ତୁମ୍ଭକୁ ତୃଣଭୋଜୀ କରାଯିବ। ଏହି ରୂପେ ତୁମ୍ଭ ଉପରେ ସାତ କାଳ ବହିଯିବ। ଶେଷରେ ସେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାଙ୍କୁ ତାହାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି, ଏହା ତୁମେ ଜାଣିବ। ସେହି ଦଣ୍ଡରେ ନବୂଖଦନିତ୍ସର ପ୍ରତି ଏହି କଥା ସଫଳ ହେଲା। ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହୋଇ ବଳଦ ନ୍ୟାୟ ତୃଣଭୋଜନ କଲା। ଆଉ ତାହାର ଶରୀର ଆକାଶର କାକରରେ ତିନ୍ତିଲା। ଶେଷରେ ତାହାର କେଶ ଉତ୍କ୍ରୋଶ ପକ୍ଷୀର ପର ତୁଲ୍ୟ ଓ ତାହାର ନଖ ପକ୍ଷୀର ନଖ ତୁଲ୍ୟ ବଢ଼ିଲା। ଅନନ୍ତର ସମୟ ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି। ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା। ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି। କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ। ହାଲେଲୁୟା। ଆଉ ନବୂଖଦନିତ୍ସରଙ୍କ ପ୍ରତି ଏହି ସମସ୍ତ ବିଷୟ ଘଟୁଅଛି। ଆପଣମାନେ ଯଦି ଧ୍ୟାନର ସହିତ ପାଠ କରିବେ, ଧ୍ୟାନର ସହିତ ବୁଝିବା ପାଇଁ ଚେଷ୍ଟା କରିବେ, ଭାବି ଦେଖନ୍ତୁ, ଉତ୍କ୍ରୋଶ ପକ୍ଷୀ ପରି ତାର ପର ବାହାରିଲା। ନଖ ସବୁ ବଡ଼ ବଡ଼ ହେଇଗଲା। ବଳଦ ନ୍ୟାୟ ସେ ତୃଣ ଭୋଜନ କଲେ। କେତେ ଦୁଃଖର ବିଷୟ। କାହିଁକି ନା ସିଏ ଆପଣା ଧନରେ ଟିକେ ଖାଲି ଗର୍ବ କଲେ। ଆପଣା ମୁଖରେ ଥାଉ ଥାଉ, କଥା ଥାଉ ଥାଉ ପରମେଶ୍ୱରଙ୍କର ସ୍ୱର୍ଗୀୟ ବାଣୀ ହେଲା ଆଉ ସେ ସମସ୍ତ କ୍ଲେଶ ଭୋଗ କଲେ। କିନ୍ତୁ ଆୟୁବ ସେ ଧନୀ ବ୍ୟକ୍ତି ଥିଲା, କିନ୍ତୁ ତାର ଧନରେ ସେ ଦର୍ପ କଲା ନାହିଁ ମୋର ପ୍ରିୟମାନେ। ଆଉ ଶେଷରେ ସେ ପ୍ରଥମ ଦଶା ଅପେକ୍ଷା ଶେଷ ଅବସ୍ଥାରେ ସେ ଅଧିକ ଅଧିକ ପବିତ୍ର ପରମେଶ୍ୱର ତାଙ୍କୁ ଦେଲେ। ହାଲେଲୁୟା, ହାଲେଲୁୟା। ଆଜି ମୋର ପ୍ରିୟମାନେ, ଆଜି ଜିରିମିୟ ଭବିଷ୍ୟତ ବକ୍ତାଙ୍କୁ ପବିତ୍ର ପରମେଶ୍ୱର ଲୋକମାନଙ୍କ ନିକଟରେ ନିଯୁକ୍ତ କଲେ ଏହି ବାକ୍ୟ କହିବା ନିମନ୍ତେ, ଆଉ ଏ ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ। ଆଜି ଆମେ ଦେଖୁଅଛୁ, ଜଗତରେ ଅନେକ ଲୋକ ଏହି ଜ୍ଞାନ, ବଳ ଆଉ ଧନ କାହାଠାରୁ ଆସିଅଛି? ପରମେଶ୍ୱରଙ୍କ ନିକଟରୁ ଆସିଅଛି। ଆଉ ଏହି ସମସ୍ତ ବିଷୟରେ ଆମେ ନିଜକୁ ନିଜେ ଗର୍ବ କରୁଅଛୁ, ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଅଛୁ। ଆମେ ଭୁଲି ଯାଉଅଛୁ ଯେ ଏହି ସମସ୍ତ ବିଷୟ କେବଳ ପବିତ୍ର ପରମେଶ୍ୱରଙ୍କ ନିକଟରୁ ଆସିଅଛି। ଆଉ ଏହି ସମସ୍ତ ବିଷୟ ଆମେ କୋଉ ବିଷୟରେ ଲଗାଇବା ଉଚିତ, କିପରି ଭାବରେ ତାକୁ ୟୁଟିଲାଇଜ କରିବାର ଉଚିତ, ଆମେ କିପରି ଭାବରେ ତାକୁ ବ୍ୟବହାର କରିବା। ପରମେଶ୍ୱର ଆମକୁ ବଳ ଦେଇଅଛନ୍ତି, ଜ୍ଞାନ ଦେଇଅଛନ୍ତି, ଧନ ଦେଇଅଛନ୍ତି ଆଉ ଏ ସମସ୍ତ କେବଳ ପରମେଶ୍ୱରଙ୍କ ନିକଟରୁ ଆସିଅଛି ମୋର ପ୍ରିୟମାନେ। ତେଣୁକରି ଆଜି ଆମେ ସେହି ପବିତ୍ର ପରମେଶ୍ୱର ଦେଇଥିବା ବଳକୁ, ଜ୍ଞାନକୁ, ଧନକୁ ନେଇ ଆମେ ପରମେଶ୍ୱରଙ୍କ ନିକଟରେ ଆମେ ଦର୍ପ କରିବା। ଆଉ ଯେପରି ପ୍ରଥମ କରିନ୍ଥୀୟ ତାର 1 ପର୍ବ ତାର 31 ପଦରେ ଲେଖା ଅଛି ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ହାଲେଲୁୟା। ଆମେ ଯଦି ବି ଦର୍ପ କରିବାର ଅଛି ମୋର ପ୍ରିୟମାନେ, ତାହେଲେ ଆମେ ପରମେଶ୍ୱରଙ୍କ ନିକଟରେ ଦର୍ପ କରିବାର ଉଚିତ। ଆଜି ମୋର ପ୍ରିୟମାନେ, ଏହି ଲକଡାଉନ ସମୟ ଉପସ୍ଥିତ। ଆଜି ପବିତ୍ର ପରମେଶ୍ୱରଙ୍କର ଆହ୍ୱାନ ଆସିଅଛି ନିଜକୁ ନିଜେ ସତର୍କ ହେବା ନିମନ୍ତେ। ମୋର ପ୍ରିୟମାନେ, ଆଜି ବିଭିନ୍ନ ଲକ୍ଷଣମାନ ଦେଖାଯାଉଅଛି ଏହି ଜଗତ ମଧ୍ୟରେ ଆଉ ଆମକୁ ପବିତ୍ର ପରମେଶ୍ୱର ସତର୍କ କରାଇ ଦେଉଅଛନ୍ତି। ଆଉ ଏହି ସମୟରେ ଯଦି ବି ଆମେ ନିଜକୁ ନିଜେ ସୁଧାରିବା ନାହିଁ, ତାହେଲେ ଆମେ କେବେ ହେଲେ ନିଜକୁ ନିଜେ ସୁଧାରି ପାରିବା ନାହିଁ। ଆଜି ଯଦି ବି ପବିତ୍ର ପରମେଶ୍ୱର ଆମକୁ ବଳ ଦେଇଅଛନ୍ତି, ଜ୍ଞାନ ଦେଇଅଛନ୍ତି, ଧନ ଦେଇଅଛନ୍ତି, ତାହେଲେ କେବଳ ଆମେ ତାହାକୁ ପରମେଶ୍ୱରଙ୍କ ନିକଟରେ ଲଗାଇବା ଦରକାର। ଆମେ ତାହାକୁ ନେଇ ନିଜର ବୋଲି ଆମେ ଗର୍ବ କରିବା ଉଚିତ ନୁହେଁ। ତାହା ପରମେଶ୍ୱରଙ୍କ ନିକଟରେ ଅସନ୍ତୁଷ୍ଟକର ବିଷୟ ଆଉ ପରମେଶ୍ୱର ଏଥିରେ ଦୁଃଖିତ ହେବେ ମୋର ପ୍ରିୟମାନେ। ଆଉ ପରମେଶ୍ୱର ଆମକୁ ଆଶୀର୍ବାଦ କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି। ଆଉ ତେଣୁକରି ଆମେ ତାଙ୍କୁ ପ୍ରତ୍ୟେକଟି ସମୟରେ ସେହି ପବିତ୍ର ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ଆଜି ଆମେ ଯେପରି ଦେଖିଲା ଯେ ଜ୍ଞାନବାନ ସେ କ'ଣ ହେଲା ନା ପରମେଶ୍ୱର ପ୍ରଭୁଙ୍କର ଦାସ ଯିଏକି ସୋଲୋମନ ତାଙ୍କୁ ଆହୁରି ଜ୍ଞାନ ଦେଇ ଆହୁରି ତାଙ୍କୁ ଆଶୀର୍ବାଦ କଲେ। ସେ ଜ୍ଞାନରେ ପବିତ୍ର ପରମେଶ୍ୱର ତାଙ୍କୁ ଭରପୁର କଲେ ଆଉ ସେ ଜ୍ଞାନ ଦ୍ୱାରା ସେ ଅନେକ ବିଷୟ ସାଧିତ କଲେ ଆଉ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। କିନ୍ତୁ ଲୁସିଫର ସେ ଜ୍ଞାନକୁ ସେ ପ୍ରୟୋଗ କରିପାରିଲା ନାହିଁ, ଜାଣିପାରିଲା ନାହିଁ ଆଉ ସେ କ'ଣ କଲା ନା ସେ ନିକ୍ଷିପ୍ତ ହେଲା। ବଳବାନ ଦାଉଦ ସେଇଦିନ ବଳବାନ ହେଲେ ଆଉ ସେ ଅନେକ ଆଶୀର୍ବାଦ ପ୍ରାପ୍ତ ହେଲେ ମୋର ପ୍ରିୟମାନେ। କିନ୍ତୁ ପଲେଷ୍ଟୀୟ ରାଜା ସେ ନିଜର ବଳକୁ ନେଇ ସେ ଗର୍ବ କଲା, ତହିଁରେ ସେ କ'ଣ ହେଲା ନା ମୃତ୍ୟୁବରଣ କଲା। ଆଉ ଧନରେ ଦର୍ପ କଲେ ନାହିଁ ଆୟୁବ, ସେ ଗର୍ବ କଲେ ନାହିଁ ଆଉ ତେଣୁକରି ପବିତ୍ର ପରମେଶ୍ୱର ତାଙ୍କୁ ଆହୁରି ଅଧିକ ଆଶୀର୍ବାଦ ପ୍ରଦାନ କଲେ। ଆଉ ନବୂଖଦନିତ୍ସର ରାଜା ସେ ଧନରେ ଗର୍ବ କଲା, ତେଣୁକରି ସେ ତାର ବିଷୟରେ କିପରି ଭାବରେ ତାର ଜୀବନରେ ଘଟିଲା ଆମେ ଜାଣିଲା, ବୁଝିଲା। ଆଉ ତେଣୁକରି ମୋର ପ୍ରିୟମାନେ, ଆଜି ସମସ୍ତଙ୍କୁ ପବିତ୍ର ପରମେଶ୍ୱର ଜ୍ଞାନ ଦେଇଅଛନ୍ତି, ବୁଦ୍ଧି ଦେଇଅଛନ୍ତି, ବଳ ଦେଇଅଛନ୍ତି, ଧନ ଦେଇଅଛନ୍ତି। ଆଉ ଏ ସମସ୍ତ ମଧ୍ୟରେ ଆମେ କେବଳ ପ୍ରଭୁଙ୍କ ନିକଟରେ ଗର୍ବ କରିବାର ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ତେଣୁକରି ଆମେ ସତର୍କ ହେବା ଦରକାର ଯେ ପବିତ୍ର ପରମେଶ୍ୱର ଏହା ଆମକୁ ଦେଇଅଛନ୍ତି ଆଉ ଏହା ଆମେ କେବଳ ପବିତ୍ର ପରମେଶ୍ୱରଙ୍କ ନିକଟରେ ଏକା ବ୍ୟବହାର କରିବା। ତାହେଲେ ପବିତ୍ର ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଆଜିର ଏହି ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।